ନମସ୍କାର, ଫ୍ୟାସନିସ୍ତା ଫିଲ୍ଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସବୁ ଜାଣିଥିବେ, ପାଳଙ୍ଗ ଶାଗ ଆମ ଦେହ ପାଇଁ ବହୁତ ଭଲ। ଏଥିରେ ବହୁତ ପରିମାଣରେ ଭାଇଟାମିନ୍ସ, ମିନେରାଲ୍ସ ଥାଏ, ଯେଉଁଟାକି ଆମ ସ୍କିନ୍କୁ ବହୁତ ହେଲ୍ଦି ରଖିଥାଏ। ତା ସହିତ ଆମ ହେୟାର୍ ଆଉ ବୋନ୍କୁ ମଧ୍ୟ ଷ୍ଟ୍ରଙ୍ଗ ରଖିଥାଏ। ଆଉ ଏଇ ପାଳଙ୍ଗ ଶାଗକୁ ନେଇକି ଆଜି ମୁଁ ପୁରୀ ବନେଇବା ଦେଖେଇବି ଏ ଭିଡ଼ିଓରେ। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନେକ୍ସଟ ଭିଡ଼ିଓକୁ ମିସ୍ କରିବେ ନାହିଁ। ତେବେ ଚାଲନ୍ତୁ, ଏବେ ପାଳଙ୍ଗ ପୁରୀ ବନେଇବା ଷ୍ଟାର୍ଟ କରିବା। ପାଳଙ୍ଗ ପୁରୀ ବନେଇବା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। 1.5 ବାଉଲ ଅଟା, 1 ବାଉଲ ମଇଦା, 2ରୁ 3 ଚାମଚ ରିଫାଇନ୍ ତେଲ, ଗୋଟେ ଛୋଟ ଫୁଲ୍ ଚାମଚ ଲୁଣ, ଗୋଟେ ଛୋଟ ଚାମଚ ଧଣିଆ ଗୁଣ୍ଡ, କିଛି ଜିରା, କିଛି ଗୋଟା ଜିରା ଆଉ କିଛି ଜୁଆଣି। ଆଉ ଏଠି ମୁଁ ପାଳଙ୍ଗ ଶାଗର ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିନେଇଛି। ଆପଣ ଯେତେବେଳେ ଏଇଟାକୁ ବନେଇବେ, ସେତେବେଳେ ପାଳଙ୍ଗ ଶାଗର ସବୁ ଡେମ୍ଫ ଗୁଡ଼ିକୁ ବାହାର କରିନେଇକି ତା ଶାଗ ଗୁଡ଼ାକୁ ପ୍ରଥମେ ଭଲସେ ଧୋଇଦେବେ। ତାପରେ ଏଥିରେ 1 ଇଞ୍ଚର ଅଦା ଆଉ କଞ୍ଚା ଲଙ୍କା ଗୋଟେ ଦେଇକି ପେଷ୍ଟ ତିଆରି କରିନେବେ। ଏବେ ଏସବୁକୁ ଆମେ ଅଟା ଭଳିଆ ଚକଟି ନେବା। ଗୋଟେ ମିକ୍ସିଂ ବାଉଲରେ ମୁଁ ନେଇ ନେଇଛି ଅଟା, ତାପରେ ମଇଦା, ତାପରେ ଏଥିରେ ସବୁ ମସଲା ଦେଇଦେବି। ଲୁଣ, ଜୁଆଣି, ଧଣିଆ ଗୁଣ୍ଡ, ଗୋଟା ଜିରା ସବୁ ଏଥିରେ ଦେଇଦେଇକି ତାପରେ ମୁଁ ଏଥିରେ ତେଲ ଦେଇଦେବି। ଏଥିରେ ତେଲ ମିଶାଇଲା ପରେ ଏଟାକୁ ଭଲ ଭାବରେ ମିଶାଇ ନେବେ, ଯେମିତି ତେଲ ସବୁ ଅଟାରେ ମିଶିଯିବ ଭଲ ଭାବରେ। ଦେଖନ୍ତୁ, ଏବେ ତେଲ ଭଲ ଭାବରେ ମିଶିଗଲାଣି। ଏବେ ମୁଁ ତିଆରି କରିକି ରଖିଥିବା ପାଳଙ୍ଗର ସ୍ମୁଥ୍ ପେଷ୍ଟଟାକୁ ଏଥିରେ ଦେଇଦେବି। ଆପଣ ନିଜ ହିସାବରେ ନେବେ, ଯେମିତି ନର୍ମାଲି ଅଟା ଦଳନ୍ତି ସେମିତି ଏଟାକୁ ଚକଟି ନେବେ। ଏଟାକୁ ମୁଁ ଏବେ ଚକଟି ସାରିଲିଣି। ଆଉ ଏଇଟାକୁ ମୁଁ ଏବେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ଛାଡ଼ିଦେବି। ଏଟାକୁ ଏମିତି ରଖିଲେ ପୁରୀଟି ବହୁତ ସଫ୍ଟ ହେବ। 15 ମିନିଟ୍ ପରେ ଏଟାକୁ ମୁଁ ଛୋଟ ଛୋଟ ଗୋଲା କରିନେଇଛି। ଏହାକୁ ମୁଁ ଏବେ ରିଫାଇନ୍ ତେଲ ଦେଇକି ପୁରୀ ଭଳିଆ ବେଲି ନେବି। ଦେଖନ୍ତୁ, ମୁଁ ସବୁ ପୁରୀ ଗୁଡ଼ିକୁ ବେଲି ନେଇଛି। ଆଉ ଏବେ ପ୍ୟାନ୍ରେ ତେଲ ଗରମ କରିକି ପୁରୀ ଗୁଡ଼ିକୁ ଛାଣିଦେବି। ପୁରୀକୁ ତେଲରେ ଦେଲା ପରେ ଆପଣ ଜଷ୍ଟ ଟିକେ ହାଲକା ହାତରେ ଏଟାକୁ ପ୍ରେସ୍ କରିବେ। ଦେନ୍ ଏମିତି କଲେ ପୁରୀଟି ବହୁତ ବଢ଼ିଆ ଫୁଲିବ। ଗୋଟେ ସାଇଡ଼୍ ଟିକେ ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏମିତି ଲାଇଟ୍ ବ୍ରାଉନ୍ କରିକି ଏଟାକୁ ବାହାର କରିନେବେ। ଦେଖନ୍ତୁ, ପୁରୀ କେତେ ସୁନ୍ଦର ଦିଶୁଛି। ଏମିତି ମୁଁ ସବୁ ପୁରୀ ଗୁଡ଼ିକୁ ଛାଣି ନେଇଛି। ଆଉ ଏଇ ପୁରୀକୁ ଆପଣ ମିକ୍ସ ଭେଜ୍ କିମ୍ବା ମଟର ତରକାରୀ ଯେଉଁଥିରେ ବି ଖାଇଲେ ବହୁତ ଭଲ ଲାଗିବ। ମୁଁ ମୋ ନେକ୍ସଟ ଭିଡ଼ିଓରେ ମିକ୍ସ ଭେଜ୍ର ରେସିପି ଅପଲୋଡ଼ କରିବି। ଆପଣ ସେଇ ଭିଡ଼ିଓକୁ ମିସ୍ ନ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching, bye bye.